ଅଛି। ପୁରା ଏଇ ଲକ୍ଷ୍ୟ ନେଇ ଆଗେଇ ଚାଲ, ହେଲା। ମତେ ତ ବହୁତ ଦୁଃଖ ଲାଗୁଛି ଯେ ଏତେ କମ ବୟସରୁ ବାପା ମା ସ୍ନେହ ପାଇଲନି। ବିହାର ଛାଡିକି ଓଡ଼ିଶା ଆସି ଜଣଙ୍କ ପାଖରେ ରହି ଗୁପଚୁପ କାମ କରୁଛ। ସେ ଯିଏ ଯାହା ପାଖେ କାମ କରୁଛ, ସିଏ ତମର ସମ୍ପର୍କରେ କଣ ହବ? ସମ୍ପର୍କ କଥା ବୁଝିପାରୁଛ ତ? ଅଲଗା ଅଲଗା। ଅଲଗା ଅଲଗା ସମ୍ପର୍କରେ, ସେ ତମର ନିଜର ନୁହଁ ଜଣେ। ମୁଁ ଗୋଟେ ଗଦପୁରେ ନିଜ ଦାଦା, ତା ନା ଇଏ ସତନ। ସତ, ତାଙ୍କ ପାଖରେ କାମ କରୁଛ ଗର୍ତ୍ତପୁରେ? ଗଦପୁରେ ମୁଁ କାମ କରିନି, ଆଉ ତାଙ୍କର ଲେବର। ତମେ ବି ତାଙ୍କ ତମେ ପାଖରେ କହୁଛି ମୁଁ ଯିବି ଯିବି ଦାଦା, ଇଏ ଦାଦା କହୁଛି ଯେ ଯାନା। ଜାନା। ଏ ଦାଦା ତମକୁ ମାରନ୍ତି, ମାନେ ଗାଳି ଦିଅନ୍ତି, ମାଡ଼ ମାରନ୍ତି, ବେଳେ ବେଳେ ମାରନ୍ତି, ମାନେ ଭୁଲ ଭାଲ କଲେ ମାରନ୍ତି? ଭୁଲ ଭାଲ କରି ହେଇଗଲେ ତାପରେ ମାରନ୍ତି। ବହୁତ ମାରନ୍ତି। ମୁଁ କାଲି ନିଜେ ଦେଖିଛି ତମ ମାଡ଼। ବହୁତ କାନ୍ଦୁଥିଲ କାଲି ସକାଳେ। କେତେ ଜୋର ମାରୁଥିଲେ? କଣ ପାଇଁ ମାରୁଥିଲେ କାଲି? ହଳଦୀ ଗୁଣ୍ଡ ପାଉନଥିଲା ଆଉ ସେଇଆ। ତମେ କୋଉଠି ହଳଦୀ ଗୁଣ୍ଡ ରଖିଦେଇଥିଲ, ସେ ପାଉନଥିଲେ। ହଁ। ସେଥିପାଇଁ ଏତେ ଜୋର ମାଡ଼? ହଁ। ବାପରେ ବାପ, ଏତେ ମାଡ଼ ଗାଳି ସହି, ବାରେ ପଡି, ମାନେ ଭାଇ ଭଉଣୀ କି ପାଠ ପଢଉଛ, ବାପାକୁ ପୋଷୁଛ, ମା ନାହିଁ, ଛୋଟବେଳୁ ଛାଡି ଚାଲି ଯାଇଛି। ଏ ତ ବହୁତ ବଡ ଦୁଃଖ କଥା। ଯଦି କିଏ ଶୁଣିବେ ଏ କଥା, ସୋସିଆଲ ମିଡିଆରେ ଯଦି ଭାଇରାଲ ହୁଏ, ତମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଠିକ ଅଛି? ଆଉ କିଏ ଲୋକ କହିବ ମାରନ୍ତିନି, ମାର ମାରନା ଛୋଟ ପିଲା, ତାକୁ ପାଟି କରିବ। ପାଟି କରିବେ। ଧର ତମକୁ ଦାଦା ମାରୁଛି, ଆମେ ଦେଖିଲୁ, ଆମେ ପ୍ରତିବାଦ କରିବୁ, ଭାଇ, କାହିଁ ଛୋଟ ପିଲାଟାକୁ ମାରୁଛ? ସିଏ ଆମ କାହା କଥା ଶୁଣିବେନି, ଓଲଟି ପାଟି କରିବେ। ଦୁଃଖ, ତାଙ୍କୁ ଦୁଃଖ ଲାଗେନି ଯେ ଏତେ କମ ବୟସ, ତା ମା ନାହିଁ, ଏତେ ପର ମାନେ ଗୋଟେ ଗୋଟେ ଦେଶ ଛାଡିକି ଓଡ଼ିଶାରେ ରହି କାମ କରୁଛି, ଖଟୁଛି। ତମେ ସବୁ କି କି କାମ କର ତାଙ୍କ ପାଖରେ ରହି? ସବୁ କାମ ସବୁ କଣ କର? ସେ ତମକୁ କଣ ବରାଦ କରନ୍ତି? ଆଳୁ ସିଝାଉ, ଗୁପଚୁପ ଏସବୁ, ଆଳୁ ଫାଳୁ ଛଣା, ଏଠି ବେଲା ବେଲି, ଛଣା ଛଣି। ତାପରେ ଆଉ ସବୁ କି କାମ? ସଫାସଫି କରିବା, ପାଣି ବୋହିବା? ସଫାସଫି, ପାଣି ବୋହିବା, ଏତିକି କାମ ମୋର। ଏତିକି କାମ? ଏତିକି କାମ। ଦରମା କେତେ ପାଅ? 2000 ଟଙ୍କା। 2000 ଟଙ୍କା। ଆଗରୁ କେତେ ପାଉଥିଲ? ଆଗରୁ 1500। 1500, 2000 ମାସକୁ? ହୁଁ। ସେ ପଇସା ଏବେ କେମିତି 2000 ଟଙ୍କା। ଘରୁ କେମିତି କଣ ଟଙ୍କା ପଠଉଛ? 2 ମାସକୁ 4000 ଟଙ୍କା। 2 ମାସ 4000 ଟଙ୍କା। ସେ 4000 ଘରକୁ ଯାଏ? ହୁଁ। ତମେ ପାଖରେ କିଛି ରଖନି ପଇସା ତ? ରଖ। କିଛି ରଖ? ରଖ। ଆଉ କେମିତି ପଠାଅ ଘରକୁ? 1000 ଟଙ୍କା, 2000 ଟଙ୍କା ରଖିବୁ ଆଉ। ଆଉ କେମିତି ପଠାଅ, କେମିତି? ପଠାଅ ଖାତାରେ, ଆମ ଖାତାରେ ରଖିଦବୁ। ବ୍ୟାଙ୍କରେ? ବ୍ୟାଙ୍କରେ ରଖିଦବୁ, ବୋଉ ଆସିବେ, ନେଇକି ପଳେଇବ। ବୋଉ ଅଛି? ବୋଉ, ବାପା। ବୋଉ ନାହିଁ, ବାପା ଆସି ନିଅନ୍ତି। ହୁଁ। ମାନେ ବୋଉ ବାପା କଥା ମନେ ପଡେ ବେଳେ ବେଳେ ରାତିରେ ଶୋଇଲା ବେଳେ? ଘର କଥା ମନେ ପଡେ, ମୁଁ ଯଦି ମୋ ଭାଇ ଭଉଣୀ ପାଖରେ ଥାଆନ୍ତି, ଟିକେ ଭଲରେ ଥାଆନ୍ତି, ସେମାନଙ୍କ କଥା ମନେ ପଡେ, ଭାଇ ଭଉଣୀ କଥା ମନେ ପଡେ। ଭାଇ ଭଉଣୀ କଥା ମନେ ପଡିଲେ ତ କାନ୍ଦ ଲାଗୁଥିବ ନିଶ୍ଚିନ୍ତ। କାନ୍ଦ ଲାଗି? ହୁଁ। ଏବେ ବି କାନ୍ଦ ଲାଗୁଛି ନା? ଏବେ କାନ୍ଦ ଲାଗୁଛି? ମୁଁ ତ ଭଗବାନ ପ୍ରାର୍ଥନା କରୁଛି, ସେମାନଙ୍କୁ ସେ ବହୁତ ଭଲ ବୁଦ୍ଧି ଦିଅନ୍ତୁ, ବହୁତ ଭଲ ମଣିଷ କରନ୍ତୁ, ଭଲ ରୋଜଗାର କର। ଆଉ ମା ତ ନାହିଁ, ଭାଇ ଭଉଣୀ କି ମଣିଷ କର। ବିଲକୁଲ ବି କାନ୍ଦିବନି, ହାରିବନି। ଯୋଉଟା ମନରେ ଥିମ୍ ଅଛି ଯେ ବଡ଼ ହେଲେ ମୋ ଦିଟା ଗାଡ଼ି କରିବି, ନିଜର ଗୁପଚୁପ ବେପାର କରିବି, ବାପା ଏଇଠି ଗୋଟେ ଜାଗା କିଣିବି, ନିଜ ଭାଇ ଭଉଣୀ ଭାଇମାନଙ୍କୁ ଆଣି ରଖିବି, ହେଲା? ମୁଁ ଭଗବାନ ସାଇ ବାବାଙ୍କୁ ଡାକୁଛି, ସେ ତମକୁ ଠିକ ହେଲା। ବିଲକୁଲ କାନ୍ଦିବନି। ହଁ, ଠିକ ଅଛି। Good bye.